ମାଟିଲଗ୍ନ ସଂସଦର ସଭାପତି ଓ ସମ୍ପାଦକ ମହୋଦୟ ତଥା ମାଟିଲଗ୍ନ ଶିଶୁ ସୃଜନୀ ଗ୍ରୁପର ସମସ୍ତ ପ୍ରତିଯୋଗୀଗଣ, ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ବକ୍ତୃତା ନୂତନ ଭାରତ ନିର୍ମାଣରେ ଛାତ୍ରର ଭୂମିକା ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଗର୍ବିତ। ଏହି ଅବସରରେ ମୁଁ ଦେଶ ପ୍ରତି, ମହାଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। सारे जहाँ से अच्छा हिंदुस्तां हमारा। ବିଜୟର ସ୍ୱର୍ଣ୍ଣତରୀ ଉଡ଼ାଇ ଆଜି ଆମେ ପଦାର୍ପଣ କରିଛୁ 75ତମ ସ୍ୱାଧୀନତା ଦିବସରେ। ଲହୁଲୁହ ଢାଳି ବୀର ସଂଗ୍ରାମୀଗଣ ଆମ ଦେଶକୁ କଲେ ସ୍ୱାଧୀନ। ଗାନ୍ଧିଜୀଙ୍କ ଅହିଂସା ମନ୍ତ୍ରରେ ହେଲୁ ଆମେ ମୁକ୍ତ। ଆଜି ସ୍ୱାଧୀନତାର ମୁକ୍ତ ବାୟୁ ଆମ ନାସାପୁଟରେ ବହୁଅଛି। ଆଜିର ଛାତ୍ର ଭବିଷ୍ୟତର ଭାଗ୍ୟ ବିଧାତା, ନବୀନ ପ୍ରଦୀପ। ସ୍ୱାଧୀନତା ପରେ ଆମ ଦେଶରେ ଦେଖାଦେଉଛି ଅନେକ ସମସ୍ୟା। ଏକ ନୂତନ ଭାରତ ନିର୍ମାଣରେ ଛାତ୍ରର ଭୂମିକା ଅତୀବ ମହତ୍ତ୍ୱପୂର୍ଣ୍ଣ। ଭାରତର ସ୍ୱାଧୀନତା ରୂପୀ ସୀତା ସିନ୍ଧୁ ସେପାର ବ୍ରିଟିଶ ରାକ୍ଷସ ନିକଟରେ ବନ୍ଦିନୀ ଥିବାବେଳେ ରାମରୂପୀ ଗାନ୍ଧୀଙ୍କ ନିକଟରେ ଏହି ଛାତ୍ର ସମାଜ ସାଜିଥିଲା ସହଯୋଗୀ ବାନର ସେନା। ଭାରତୀୟ ଛାତ୍ରର ଏହି ଉଦ୍ଦାମ ସାହସିକତା, ଦେଶ ପ୍ରତି ତୀବ୍ର ଜାତୀୟତା ଦେଖି ଚକିତ ହୋଇପଡ଼ିଥିଲା ସମଗ୍ର ବିଶ୍ୱ। ଭାରତବର୍ଷ ହେଲା ସ୍ୱାଧୀନ। ଛାତ୍ର ଭାଲରେ ବୋଳି ହୋଇଗଲା ସ୍ୱାଧୀନତାର ବିଜୟ ଟୀକା। ସ୍ୱାଧୀନ ଭାରତବର୍ଷ ପାଇଁ ସ୍ୱାଧୀନ ଛାତ୍ରର କର୍ତ୍ତବ୍ୟ ଶେଷ ହେଲା ନାହିଁ, ବରଂ ନୂତନ ଭାରତ ନିର୍ମାଣରେ ଛାତ୍ର ଶତସିଂହର ଶକ୍ତି ସାମର୍ଥ୍ୟ ଧରି ଅଗ୍ରସର ହେବା ଦରକାର। ଆଜିର ଛାତ୍ର ସମାଜ ବିପର୍ଯ୍ୟସ୍ତ ଓ ବିଶୃଙ୍ଖଳିତ। ଏଥିପାଇଁ ଦାୟୀ ଭାରତୀୟ ସମାଜର ନୈତିକ ଓ ରାଜନୀତିକ ଅଧଃପତନ। ସେ ଆଜି ଲକ୍ଷ୍ୟହରା ଧୂମକେତୁ। ଛାତ୍ର ସମାଜ ଆଗ୍ନେୟ ସ୍ଫୁଲିଙ୍ଗ। ତାକୁ ଉପଯୁକ୍ତ ଭାବରେ ସଞ୍ଚାଳିତ କରି ନ ପାରିଲେ ସେ କ୍ଷଣକରେ ଧ୍ୱଂସର ମହାତାଣ୍ଡବ ସୃଷ୍ଟି କରିଦେଇପାରେ। ସାଧାରଣ ନିର୍ବାଚନରେ ମୁହୂର୍ତ୍ତରେ ମହାଭାରତ ସୃଷ୍ଟି କରୁଛି। ନବନିର୍ମାଣ ଭାରତ ପାଇଁ ଛାତ୍ରର କର୍ତ୍ତବ୍ୟ ଢେର ହେବା ଉଚିତ। ପ୍ରଥମତଃ ମାତୃଭୂମିର ମର୍ଯ୍ୟାଦା ରକ୍ଷା। ସାମ୍ପ୍ରତିକ ପରିସ୍ଥିତିରେ ଭାରତବର୍ଷ ଘୋର ସଙ୍କଟ ମଧ୍ୟରେ ଗତିଶୀଳ। ଆଜି ଭାରତ ବାହାରେ ବାହ୍ୟ ଶତ୍ରୁ, ଦେଶ ଭିତରେ ଅନ୍ତର୍ବିବାଦ, ଦେଶରେ କେତେକ ବିଦେଶୀ ଶକ୍ତିର ଅନ୍ତର୍ଘାତୀ କାର୍ଯ୍ୟ, ଚାରିଆଡ଼େ ସୀମା ବିବାଦ, ବିଦେଶୀ ଶକ୍ତିର ଅନ୍ତର୍ଘାତୀ କାର୍ଯ୍ୟ। ଦେଶର ସ୍ୱାଧୀନତାକୁ ବଜାୟ ରଖିବା ଛାତ୍ରର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ଏଥିପାଇଁ ସେ ମାତୃଭୂମିକୁ ଭଲ ପାଇବା ସହିତ ମାତୃଭୂମିର ମର୍ଯ୍ୟାଦା ରକ୍ଷା କରିବାକୁ